कोविड मृतकंको परिवारको मिलिबो आर्थिक सहायता 50,000 टंकार अनुकंपामूलक अर्थराशि केन्द्र सरकारको घोषणा परे ओडिशा सरकारको पक्षरु पदक्षेप जारी हला स्वतंत्र टोल फ्री नंबर वर्तमान सुधा राज्यरे कोविड जनित मृत्यु संख्या 8364 कोविड समय मृतकंको अंत्येष्टि करिवार सुयोग मध्य पाइपारि नथिले बहु आत्मीय परिजन एपरिकि मृत्यु प्रमाणपत्र मिलिबारे देखा देथिला अनेक समस्या तबे बीएमसी रो एभली निष्पत्ति को लोकमाने स्वागत करिछन्ते किंतु किभले भाबरे एहाकु आवेदन करा जिवो से संपर्क रे लोकमाने जाणनथिबा अभिजोग करिछन्ते सरकार को एभली पदक्षेप परे मृत्यु प्रमाणपत्र सहित अनुकंपामूलक आर्थिक सहायता राशि मिलिले बहु समस्यार समाधान होई पारिबो बोली कहिछन्ति मृतकंक संपर्कीय किंतु किभले एहाकु आवेदन करा जिवो ताहाकु नै उठैछन्ति प्रश्न ନାଇଁ ମୁଁ ସେ ବିଷୟରେ କିଛି ଜାଣିନି। ମୋ ମାଆ ମରିଥିଲେ କୋଭିଡ଼ରେ, ଅକ୍ଟୋବର ମାସ କୋଭିଡ଼ରେ ମରିଥିଲେ ଆର ବର୍ଷ। ଆଉ ସରକାର ଯେଉଁ ଘୋଷଣା କରୁଛନ୍ତି ସାହାଯ୍ୟ କରିବାକୁ, ସେ ସାହାଯ୍ୟରେ ଆମେ ଜାଣିନୁ କିଛି, ମାନେ ତା'ର କୌଣସି, ସେ ଯଦି କୌଣସି ପେପର ମାଧ୍ୟମରେ କି ମିଡ଼ିଆ ମାଧ୍ୟମରେ ଜଣେଇଲେ ଆମେ ସେକୁ ଆଗେଇ ଆପ୍ଲାଏ କରିପାରିବୁ। ଯାହାର ପ୍ରୋସିଜିଅର ଅଛି ଆମେ ଜାଣିଥିଲେ ସିନା ଆପ୍ଲାଏ କରିବୁ, ତେଣୁ ଜାଣିନୁ। ବିଏମ୍ ଯଦି ଆମକୁ କହିବ ଆମେ ଜାଣିବୁ ଆପ୍ଲାଏ କରିବୁ, ନଜାଣିଲେ କେମିତି କରିଥାନ୍ତେ। ମିଡ଼ିଆ ମାଧ୍ୟମରେ ନହେଲେ ପେପର ମାଧ୍ୟମରେ ଯଦି ବିଏମ୍ସି କହିବ ତାହେଲେ ଆମେ ଜାଣିଲେ ସିନା ଆପ୍ଲାଏ କରିବୁ। କୋଭିଡ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ଆବେଦନର ଏକ ମାସ ମଧ୍ୟରେ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। ଏ କ୍ଷେତ୍ରରେ ଲୋକଙ୍କ ସୁବିଧା ପାଇଁ ଜାରି ହୋଇଛି ନମ୍ବର 1553335 ନମ୍ବର ବିଶିଷ୍ଟ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଓ CAPS odisha.gov.in ୱେବସାଇଟ। ଉଭୟ ଅନଲାଇନ ଓ ଅଫଲାଇନରେ ଲୋକେ କରିପାରିବେ ଆବେଦନ। ଏନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦିଆଯାଇଛି କ୍ଷମତା ଏବଂ ଗଠିତ ହୋଇଛି କମିଟି। ଆଉ ଏଇଟା ହୋଲି ଡିଜିଟାଲାଇଜ କରାହେଇଛି, ଅନଲାଇନ ସିଷ୍ଟମ କରାହେଇଛି, ଟୋଲ ଫ୍ରି ନମ୍ବର କରାହେଇଛି। ଆଉ ଏବେ ଜଷ୍ଟ ତ ଏବେ ଫର୍ମେସନ ହେଇଛି, ଆଗରୁ ବି ଏଇଟା ଚାଲୁଥିଲା କିନ୍ତୁ ଅନ୍ୟ ସିଷ୍ଟମରେ ଚାଲୁଥିଲା, ଏବେ ତାକୁ ଆଉ ଟିକେ ସହଜ ସୁଗମ କରିବା ପାଇଁକି କରାହେଇଛି। ଏଇଟା ଏବେ ଆମର ନିକଟରେ ଗୋଟେ ମିଟିଂ ବସିବ, ତା ବିଷୟରେ ଡିଟେଲ ସବୁ ବିବରଣୀ ଆମକୁ ଆସିବ। ଲୋକମାନେ କେମିତି ବେଶୀ ଦୌଡ଼ା ଧାପଡ଼ା କରିବାକୁ ପଡ଼ିବନି, ଆଉ ଠିକ୍ ରିପୋର୍ଟ ପାଇବେ, ସେଇ ଦିଗରେ ଏଇଟା ଗୋଟେ ସରକାରଙ୍କର ଗୋଟେ ଭଲ ପଦକ୍ଷେପ। କୋଭିଡ ମୃତକଙ୍କ ପରିବାରକୁ ଦିଆଯିବାକୁ ଥିବା ଆର୍ଥିକ ସହାୟତା ପାଇଁ ଆବେଦନ କିଭଳି କରାଯିବ ଲୋକଙ୍କ ମନରେ ଏବେ ମଧ୍ୟ ଦ୍ୱନ୍ଦ୍ୱ ଦୂର ହୋଇପାରୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।